श्रीमान सत्यनारायण महाप्रभुंकर प्रीतिरथे सर्वे बोल परम आनंदे एक बार हरे हरे बोल। कल्याणमयी जगत बंदिया परमेश्वरी भगवती माँ झंकड़वासिनी शारदा देवी प्रीतिरथे माँ बन दुर्गा देवी प्रीतिरथे ए मारुतिकर ग्राम इष्ट देवी प्रीतिरथे सर्वे बोल परम आनंदे एक बार हरे हरे बोल। प्रभु हे रुंडी भूत आबाल वृद्ध वनिता मानकर करंतु कल्याण श्री सत्य नारायण महाप्रभु हे अनुष्ठान समस्त कर्मकर्ता ग्रामवासी मानकर दूर दूरांतरु आसिथिबा पंडितंकर माँ भौणींकर मंगल विधान हो सर्वे बोल परम आनंदे एक बार हरे हरे बोल। ओम जगदा प्रणतार्थी हराय च नीलाचल निवासाय जगन्नाथाय ते नमः। ओम आशासुराशि भवदंग बल्ली भासैव दासी कृत दुग्ध सिंधु स्मृतिर्निंदित शारदेन्दु वंदे रविंदासन सुंदरित्वं। अखिल ब्रह्मांड कर्ता स्वामी गति आउ नहीं पाई अच्छी भरमी भरमी मोते दियो तो प्रेम मोते सर्व अंतर जियानाथ पुरुष मोते दियो सर्व अंतर जियानाथ पुरुष जाहामु करई अंतर बाह्य रही सबु देखुअछ अंतर बाह्य लुचि पलाइबी काहि जेने गले तेने प्रभु खाओ तुम भैरो लुचि जेने गले
তেরে প্রভু মুহিত আকাশ তুমি বোলাও পবন তুম্ভে মুহেলে কেশরী তুম্ভে অটমহাবন বন নথিলে কেশরী বঞ্চি কি পারিব কহ মরুদ বিহারী বন নথিলে বঞ্চি কি পারিব কহ মরু মুহি যন্ত্র তুম্ভে যন্ত্রী সবু যুগে যুগে যন্ত্র নহেলে তুম্ভে খেলিব মোতে ভুলিল হে বন্ধু বসি সরু নাহি দিন টিকা মোতে ভুলি বসি সরু নাহি দিন যাহা ধিলা বাকি তোতে সবু দেলি টেকি যাহা ଥିଲା ବାକି ତୋତେ ସବୁ ଦେଲି ନବଘନ ଦେଖି କିମ୍ପା ଏନ ନାଚିବ କି ଭାଗ୍ୟ ବିଧାତା ତୁ ମୋର অভিরাম শ্যাম কাম দিবা জানি ভাগ্য এ বিধাতা তুমর অভিরাম শ্যাম কাম দিবা জানি লিখিলে যং ব্রহ্মা বরুণেন্দ্র রুদ্র মরুত স্তুন্বন্তি দিবৈস্তবে ঋগ্বেদে সাঙ্গ পদক্র উপনিষদে গায়ন্তি যং সামগাঃ ধ্যানাবস্থিত গতেন মনসা পশ্যন্তি যং যোগিনঃ যস্যান্তন বিদুঃ সুরাসুর গণা দেবায় তস্मै নমঃ
বর্ষ। আনন্দকন্দ পরমানন্দ জগদানন্দ পরম অর্চনীয় পরম বন্দনীয় শ্রী সত্যনারায়ণ মহাপ্রভু কল্যাণময়ী জগদেশ্বরী বিন্ধেশ্বরী ঝঙ্কড়বাসিনী মা শারদে বরদে তথা গণপতি আদি পঞ্চদেবতাঙ্কর অভୟ পদকঞ্ଜরে চিତ୍ତମନକୁ ଅର୍ପଣ କଲା ପରେ ବାଇଆରେ ପୀର ଦରବାର ଉପରେ ଗୋଟେ ମାନସିକ ଚିନ୍ତାଧାରାରେ ବ୍ରହ୍ମାଣ୍ଡର ମଙ୍ଗଳ ଉଦ୍ଦେଶ୍ୟ ପାଇଁ ମଙ୍ଗଳାଚରଣ ରୂପକ ଶ୍ଲୋକଟିଏ ଗାଇଛି। ଏ ମଙ୍ଗଳାଚରଣଟି କୋଉଥିରୁ ଉଦ୍ଧୃତ ନା ବହିଟିର ନାଁ ହେଲା ସଂସ୍କୃତ ଶ୍ରୀମଦ ଭାଗବତ। କବି ହେଲେ ପରାଶର ଆତ୍ମଜ ସତ୍ୟାବତୀ ନନ୍ଦନ କୃଷ୍ଣ ଦୈପ୍ୟାୟନ ବ୍ୟାସଦେବ। ଉତ୍ତର ଦେଲେ ଦେବାୟ ତସ୍ମୈ ନମଃ। କବି କହିଲେ ଦେବାୟଂ ତସ୍ମୈ ନମଃ। ଦେବାୟ ଦେବ ଶବ୍ଦର ଚତୁର୍ଥୀ ବିଭକ୍ତି ଏକ ବଚନ ହେଲା ଦେବାୟ ବୋଲେ ଦେବତାଙ୍କୁ। ତସ୍ମୈ ନମଃ ତସ୍ମୈ ବୋଲନ୍ତେ ସେହି ଦେବତାଙ୍କୁ। ନମଃ ବୋଲେ ଆମେ ନମସ୍କାର କରିବା। ସେ ଦେବତା କିଏ? ଗୋଟିଏ ପଦ ଛାନ୍ଦ। ମୋ ଭାଇ ବିଶ୍ୱନାଥ ସ୍ୱାଇଁ ଯୋଉ ଗାଇଲେ ପାଲା ତାଙ୍କରି ଗାଁ ପାଖ କବି ଇଟାମାଟିର କବି। କବି ହେଲେ ଯଦୁମଣି ମହାପାତ୍ର। କଣ କହିଲେ ଜାଣିଛୁ? କହିଲା ମଧୁପର ପଦ ଅନନ୍ତ ସେ ଯେ ପଦ୍ମାକରର ମଣ୍ଡନ ତା ସଜେ ହଂସ ମତରେ ଜାଣି ଏହି ମୂଳ ତାର କବରେ ବର୍ଷି ଧାତି କୂଳ ଯେ ବିନ ଧ୍ୱଜ ଚାପେ ଶୋଭାଜେ ବିଶ୍ୱନାଥ ଭାଇ 6-7 ମାସ ହେଲା ପାଲା ଗାଇନି। ଗାଡି ଆକ୍ସିଡେଣ୍ଟ ହେଇଗଲା, ଗାଡି ଗୁଣ୍ଡ ହେଇଗଲା, ଗୋଟେ ପାଳିଆ ମରିଗଲା। 2ରେ ପାଲା ଗାଇ ଆସୁଛି, କୁକୁର ଗୋଟେ ଭେନ କାମୁଡିକି ଛିଣ୍ଡେଇ ଦେଲା। 3ରେ କେନ୍ଦୁଝରରେ ପାଲା ଗାଇକି ଶୋଇଛି, ରାତି 3:30ରେ ଚକ୍ର ଗୋଡାଏ ଡାହାଣ ଗୋଡକୁ କାମୁଡିଲା। ମୋ ବଡି ପୟଜନ ହେଇଗଲା, ମୁଁ ମରୁ ମରୁ ମତେ ନାରାୟଣ ବଞ୍ଚେଇଛି। ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ଯୋଉ ଦୀପ ଜାଳିଛନ୍ତି ମୋ ନାଁରେ, ଯୋଉ ହରିବୋଲ ଦେଇଛନ୍ତି, ଯୋଉ ମାନସିକ କରିଛନ୍ତି, ସେଇ ଓଡ଼ିଶାବାସୀଙ୍କର ଭଲ ପାଇବାରେ ମୁଁ ବଞ୍ଚିଛି। ତା ଅର୍ଥ ନୁହେଁ ଯେ ମତେ ଦୁର୍ବଳ ବୋଲି ଭାବିବନି। ବାଘ ବୁଢା ହେଇଗଲା ବେଳେ ବି ଯଦି ହରିଣ ପଡେ ସେ ଛାଡେନି କାହାକୁ। ବହି ପ୍ରଚଣ୍ଡ ପାଣ୍ଡବ ଯାକେ ନେଇଛ, କୋଉ ଯାକେ ମୁଁ ଯାଉଛି ସେଇଠି। ଖାଇବାକୁ ଯାଇନଥବ ବହି ଆରମ୍ଭ କରିବି। ମୁଁ ଠକା ଗାୟକ ନୁହଁ। 3:30 ରାତିରେ ବହି ଆରମ୍ଭ କରିବି, ଲୋକ ଉଠିକି ଗଲା ପରେ। ସେ ମାରିଦବ ଆଉ କଣ। ହଁ ଚାଲିଲା, ଏଇଠୁ ଯିମୁ ତ ବାହାର ଚାଲିଲା। ଭଗବାନଙ୍କୁ ଡାକିବି, କିଏ ମୁକ୍ତି ଦେବେ? ତା ତଳପଦରେ ଯଦୁମଣି ମହାପାତ୍ର ପୁଣି ଧାଡ଼ିଏ କହିଲେ, କହିଲେ ଅଘାରି ଅଙ୍ଘିକି ଅମ୍ବୁଜ କରି, ଆରେ ଅଘିକି ଅମ୍ବୁଜ କରି, ଅଘାରି ଅଙ୍ଘିକି ଅମ୍ବୁଜ କରି, ଅଘାରି ଅଘିକି ଅମ୍ବୁଜ କରି, କବି ବର୍ଣ୍ଣିବାର କବି ଚାତୁରେ, କବି ବନିବାର କବି ଚାତୁରେ, ବିରଞ୍ଚି ଦର୍ପ ଗାରି ସରପଇନ
ଅଷ୍ଟ ପନ୍ଦର ବିଂଶ ନେତ୍ରକୁ ବୁଲନ୍ତେ କାହାକୁ ଧ୍ୟାଏ ଯେ କାହିଁକି ହବନି? ସେ କଣ ଛୋଟିଆ ମହାପୁରୁ? ତା ତଳେ ପୁଣି ଯଦୁମଣି ମହାପାତ୍ର ଲେଖିଲା ହୋତା ବିଟି ବାଇ ବିଟି ଘୋଷିଛି କହିଲା ବରଜବଧୂଙ୍କ ବରଜବଧୂ ବରଜବଧୂଙ୍କ ଉରଜ ବିଧୁ ବରଜବଧୂଙ୍କ ଉରଜ ବିଧୁ ବରଜବଧୂଙ୍କ ଉରଜ ବିଧୁ ରଜ ଚନ୍ଦନ ବନ୍ଦନ କେ ସାଧୁ ଗଙ୍ଗ ଚନ୍ଦନ କେ ସାଧୁ ଧରା ଆକାଶର ରୁଚି ସଙ୍କୋଳେ ଓରା ଆକାଶର ରୁଚି ସଙ୍କୋଳେ ଧରା ରହିଲେ କାହା ଗର୍ବ ସ୍ଥଳେ ଯେ ଦିନ ଖୋଜ ଚାପ ଯାଇ ରେ ପଦ ଶେଷ ହେଲାନି ଖାଇଲୁ ମାଡ ବାଜିଲା ବାହାରେ କହିଲା ବିଯୋଗୀ ଯେ ଶୁକ ରାଜାର ତାର ଏ ପ୍ରକାଶିତ କଲେ ଅନ୍ତରତମରେ ନାଇଁ ବାପା ରାଗନ୍ତୁନି ଅବଶ୍ୟ ଆପଣଙ୍କୁ ଟିକେ ଏପଟ ସେପଟ ଲାଗିବ କାରଣ ମୁଁ ଏକା ପିତାମହ ଭୀଷ୍ମ ମୋର କେହି ନାହାନ୍ତି ପିଲାଙ୍କୁ ମନା କଲି କଲି ପିଲେ ମତେ ଡାକନ୍ତୁନି ମୁଁ ପାଳିଆ ମାନଙ୍କୁ ମନା କରିଦେଲି ମୁଁ ପାଲା ଗାଇବିନି 6-7 ମାସେ ତମ ପେଟ ପୁରେଇବାକୁ ତମେ ଅନ୍ୟ କୋଉ ଗାୟକ ମାନଙ୍କ ସାଙ୍ଗରେ ଯାଅ କିନ୍ତୁ ଏ ମାରୁଟିକର ଗାଁ ମତେ କାହିଁକି ଭଲ ଲାଗିଲା ମୁଁ ଜାଣିପାରିଲିନି ଶୋଇଛି ସକାଳେ ମୋ ସ୍ତ୍ରୀ ବାରମ୍ବାର ଫୋନ କାଟିଲି କହିଲେ ସେ ଯାଇପାରିବେନି ପାଲାକୁ ଏ ମାରୁଟିକର ମଉଜା କି ପ୍ରେମ ମତେ ଦେଇଛି ମୁଁ ଜାଣିନି ମୋର ଆଉ କିଛି ଦରକାର ନାହିଁ ଭଲ ପାଇବା ଦରକାର ଗୋଟିଏ ପାର୍ଶ୍ୱରେ ଆପଣ ମାନଙ୍କର ଗୁରୁଦେବ ଦ୍ରୋଣାଚାର୍ଯ୍ୟ ଯାଇଛନ୍ତି ଭୀଷ୍ମଙ୍କ ପାଖକୁ ପିଲାମାନଙ୍କଠୁ ଦକ୍ଷିଣା ପିଲାମାନେ ଦେବେ ଯିଏ ପାଠ ପଢାଏ ସେ ଦକ୍ଷିଣା ନିଏ କଲେ କେ ସାରେ କହିଲ ଯିଏ ପାଠ ପଢାଏ ସେ ଦକ୍ଷିଣା ନିଏ ଯିଏ ପାଠ ପଢାଏ ସେ ହେଉଛି ଗୁରୁ ସତ୍ୟ ଯୁଗରେ ଗୁରୁଙ୍କର ନାଁ ଥିଲା ଉପାଧ୍ୟାୟ ତ୍ରେତୟା ଯୁଗରେ ଗୁରୁଙ୍କର ନାଁ ଥିଲା ଅଧ୍ୟାୟ ଦ୍ୱାପର ଯୁଗରେ ଥିଲା ଗୁରୁ କଳି ଯୁଗରେ ଆଉ ଗୁରୁ ହେଲେନି ବାପା ଲୋ କଳି ଯୁଗରେ ସବୁ ହେଇଗଲେ ଶିକ୍ଷକ ବୋଲି ଇଂଲିଶରେ ସାରେ ସତ୍ୟ ଯୁଗରେ ଯେତେବେଳେ ପିଲାମାନେ ପାଠ ପଢୁଥିଲେ ଗୁରୁକୁଳ ଆଶ୍ରମରେ ସେ କହୁଥିଲେ ଗୁରୁ ଯେ ମୋହର ମୂରତି ହୋଇବୁ ଅଷ୍ଟାଙ୍ଗ ପ୍ରଣତି ସତ୍ୟ ଯୁଗରେ ପିଲାମାନେ ଗୁରୁଙ୍କୁ ମୁଣ୍ଡିଆ ମାରିଲା ବେଳେ 8ଟା ଅଙ୍ଗ ଏକ କଲେ ତ୍ରେତୟା ଯୁଗ ଯେତେବେଳେ ଆସିଲା ଆଉ 2ଟା ଅଙ୍ଗ ତାଙ୍କର ଚାଲିଲାନି ସେ 6ଟା ଅଙ୍ଗରେ ନମସ୍କାର କଲେ ଗୁରୁ ଯେ ମୋହର ମୂରତି ହୋଇବୁ ଅଷ୍ଟାଙ୍ଗ ପ୍ରଣତି ରହ ଆଉ ଜାନୁ କାମ କଲାନି ବନ୍ଦ ହେଇଗଲା ଆସିଲା ଦ୍ୱାପର ଯୁଗ ସେଇ ପାଠ ଗୁରୁ ଯେ ମୋହର ମୂରତି ହୋଇବୁ ଅଷ୍ଟାଙ୍ଗ ପ୍ରଣତି ରହ ଆଉ 2ଟା ଅଙ୍ଗ କଟିଗଲା 4ଟା ଅଙ୍ଗରେ ନମସ୍କାର ଆମେ କଲେ 2ଟା ଗୋଳକୁ ଯୋଡ଼ିଦେଲେ ହାତ 2ଟା ସାର୍ ନମସ୍କାର ଆଇଲା କଳି ଯୁଗରେ ଆଉ ଅଙ୍ଗ ଚାଲିଲାନି ସାରେ ଆସୁଥିବେ ଟିକର ଗାଁରୁ ପିଲା ପାଠ ପଢିବାକୁ ଯାଉଥିଲା ପାଠ ପଢି ସାରିଛି ଯେତେବେଳେ ଗଲା ବାଇକ ନେଇକି ସାରେ ଆଉଛନ୍ତି ଆଉ ଗାଡି ଥୁଆ ଥୁଇ ନାହିଁ ସାର୍ ନମସ୍କାର ସାଇକେଲରେ ଯାଉଥିଲେ ସାର୍ ନମସ୍କାର ଯିଏ ଗୁରୁ ବିଦ୍ୟାଦାତା ହଉଛି ଗୁରୁ କେବଳ ବିଦ୍ୟା ଦବନି
ଖାଦ୍ୟ ଦବ ଖାଇବା ପାଇଁ, ବସ୍ତ୍ର ଦବ ପିନ୍ଧିବା ପାଇଁ, ପାଠ ପଢିବା ପାଇଁ ଦବ ବିଦ୍ୟା। ସେତିକି ଦେଲେ ଯାଇ କଳି ଯୁଗରେ ତମେ ଗୁରୁ ହବ। ତାକୁ ସାରଥି କଲାନି, ଗୋଲକୁଣ୍ଡା ହୋଟେଲକୁ ଗଲା, ଗୋପା ନାଁ ପଚାରିଲେ ଆସିଲାନି, ମଲା। ତେଣୁ ଇଏ ଯାଇଛନ୍ତି ଦକ୍ଷିଣା ଦବାକୁ ନୁହଁ, ଦକ୍ଷିଣା ନବା ପାଇଁ ଯାଇଛନ୍ତି। ଭୀଷ୍ମ ଗୁରୁଦେବ ଦ୍ରୋଣାଚାର୍ଯ୍ୟ ନିକଟକୁ ଯାଇଛନ୍ତି ପିଲା ପାଠ ପଢିବେ। କାହିଁକି ନା ବାପା ମା ଜାଣିଛନ୍ତି କୋଉ ପିଲାର ଭେଜା କେତେ, କୋଉ ପିଲା କେତେ ପାଠ ପଢିବ, କେମିତି ପଢୁଛି। ଯଦି ବାପା ମା ଆମେ ନ ଜାଣିବା କିଛି ଲାଭ ହବନି। एकमात्र ଜାଣିଥିଲେ ଜଣେ, ସେ ହେଉଛନ୍ତି ବ୍ୟାସ। ବାନ୍ଧିକି ନେଲା, ଗୁରୁ ଶୋଇଛନ୍ତି। 7 ଜଣକୁ ଉଠେଇବନି। ଏକରେ ଅହି ବୋଲନ୍ତେ ସାପ, ଉଠେଇଲେ ବଜେଇବ ଚୋଟ, ବୋପା ନା ପଚାରିଲେ ଆସିବନି, ମରିବ। 2ରେ ନୃପ ବୋଲେ ରାଜା, ରାଜା ଶୋଇଥବ, ଯଦି ଉଠେଇଦେବୁ ତା ମୁରୁ ଯଦି ଖରାପ ଥବ ସଇଲା ତ କାମ। 3ରେ ଶାର୍ଦୁଳ ବୋଲେ ବାଘ, ଆରେ ବାଘ ଯଦି ଶୋଇଥବ ତାକୁ ଉଠେଇଲେ କଣ ତା ଆଗରେ ଚଟଣି ହବ? ବାଘକୁ ଉଠେଇବନି। ବାଳକ ଛୋଟିଆ ଛୁଆ ଶୋଇଥିବେ, ଏଇ ଉଠୁ ଉଠୁ, ଟ୍ୟୁସନ ବେଳ ହେଲାଣି, ଉଠୁ, ଏଇ ଉଠୁ ଉଠୁ। ଆକାଶିଆ ହେଇଯିବ ସେ ଛୁଆଟା, ସେନ୍ସଲେସ୍ ହେଇଯାଇପାରେ, ମରି ଯାଇପାରେ। ଅହି ନୃପଞ୍ଚ ଶାର୍ଦୁଳ ବାଳକମ୍ କୀଟି ବୋଲେ ଗଣ୍ଡା, ଗଣ୍ଡାକୁ ଉଠେଇବନି। ଯଦି ଚାଟି ଦବ ଜିଭରେ ଭାଲୁ ଭଳିଆ, ଫାଳେ ଲେଖେ ନେଇଯିବ, ଆଉ ସେତକ ଉଇ ହୁଙ୍କା ପାଲଟିଯିବ, ଆଉ ଭଲ ହବନି। ପରଶ୍ୱାନ କୁକୁରକୁ ଉଠେଇବନି। ପାଲା ଗାଇବାକୁ ଆସିଥିଲି ୟା ଘରକୁ, ମୋ ଶଇ ଘରକୁ ଡାକିବା ପାଇଁ, ଆକୁ ଡାକୁ ଡାକୁ ଓହ୍ଲେଇଛି, ଗୋଟେ କୁକୁର ଥିଲା ଯେ ବଜେଇଲା ଯେ ମୋ ଶିର ଛିଣ୍ଡେଇ ଦେଲା। 7ରେ ହେଲେ ଗୁରୁ, ଗୁରୁଙ୍କୁ ଉଠେଇବନି। କାହିଁକି ଉଠେଇବନି? ନା ଗୁରୁ ହର୍ତ୍ତା କର୍ତ୍ତା ଦୈବ ବିଧାତା, ये गुरु इष्ट दाता शास्त्र रे कही, आउ से गुरु पयरे लय देले तुरे, ये जो मजा तो ना बाधिबो नहीं मो बाई मनरे, दिन जाऊची वही दिन जाऊची, ये दिन जाऊची वही दिन, संसार सागर तोई हेबा पाई, एकमात्र गुरु नाम तोई इष्ट। अर्जुन केमिति गुरु को उठेव? जो पलंक शोथे गुरु, से पलंक कौन कला, जो दौड़ीटा धरी से दौड़ीटा बेकेरे पकेला, राजार उठेला द्रुपद को। जो पलंक उपरे शोथे गुरु, से खोरारे नहीं कि बांधी देला। बंधाई की द्रुपद राजा अच्छी, गुरु उठिले खोला है प्रतिशोध ने गुरु। सेतिकी बेले दुर्योधन जाउथला सेही बाटेरी, बोले एटा कोन बंधाई की ठिया आइची, एटा तो द्रुपद राजा बंधा जाइची। पंचाल राजा द्रुपद बंधाई मुझे जदि चाहिए गुरु जानवे जे मु बांधिकी आनी अर्जुन आनी। गुरु शोइछंती
ধইলা ঘোডা চাবুক উঠিলা দুর্যোধন বলা পলঙ্ক খোরারে হে দ্রুপদ রাজা পিটিলা নেই রাজা পিটিলা আপে উঠিলে গুরুদেব হেবে চেষ্টাকু পাই সে তমরি গাঁ পুଅ পରା ତମେ ତାକୁ ସାହସ ଦବ କେତେବେଳେ ଦବ ସାହସଟା ସେଇଭଳିଆ ଗାୟକ ମାନଙ୍କ ପାଖରେ ପହଞ୍ଚିଲେ ଏ ଉନ୍ନତି କରିବେ ଯେତିକି ସେ ବଜେଇ ଜାଣୁ ଆସ୍ତେ ଆସ୍ତେ ଅଧିକ ବଜେଇବେ ଗୁରୁଙ୍କଠୁ ଶିଖିବେ ଆଉ ସେ ବଜେଇ ପାରୁନି କେମିତି ବଜେଇ ପାରିବ ସେ ଆଗରୁ ନୃସିଂହ ତା ସାଙ୍ଗରେ ଠିଆ ହେଇଥିଲା ତେଣୁ ଆପଣ ତାକୁ କଲ୍ୟାଣ କରିବେ ଯେତିକି ବଜେଇଛୁ ଆଜି କାଲି ଆଉ ଟିକେ ଅଧିକ ବଜେଇବୁ ତାପରେ ସେ କାଲି ଦିନ ଯାକ ଘରେ ବସିକି ଧାକୁଲ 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 କହିବେ ଆୟୁଷ୍ମାନ ଭବ ସର୍ବାରିଷ୍ଟ ଶାନ୍ତରସ୍ତୁ ଜଗନ୍ନାଥ କଲ୍ୟାଣ କରନ୍ତୁ ମଙ୍ଗଳ ବାବାରେ ମୁଁ ବଞ୍ଚିବା ଅବସ୍ଥାରେ ନାହିଁ ମୋ ଶରୀର ଯାହା ମୁଁ ପାଲା ଗାଇବାକୁ ତମ ଗାଁକୁ ଆସିପାରିଲି ସିନା ଅଣ୍ଟାଟା ଭାଙ୍ଗି ଯାଇଛି ସିନା ଗୋଡଟା ଫୁଲି ଯାଇଛି ଆଉ ଏଇଟା କଣ ଭାଙ୍ଗି ଯାଇଛି କି ଏଇଟା ଅଛି ମାନେ ସବୁ ଅଛି ପଲଙ୍କ ଖୋରାରେ ବାଡେଇଲା ବେଳେ ଉଠିଲେ ଦ୍ରୁପଦ ରାଜାଙ୍କର କ୍ରନ୍ଦନ ଧ୍ୱନିକି ଶୁଣିକି ଦ୍ରୋଣାଚାର୍ଯ୍ୟ ମୈତ୍ରୀ ଭଲ ଲାଗିଥିବ ହଁ ଭଲ 4-6 ପାହାରେ ପିଚାରେ ବାଜିଛି ଆଉ ଭଲ ଲାଗିଥିବ ମୋ ଭାଇ କଣ କହୁଥିଲେ ଦ୍ରୋଣାଚାର୍ଯ୍ୟ ଆଉ ଦ୍ରୁପଦ ଏ ଦି ମୈତ୍ର ଏୟା ନା ନାଇଁ ସାର୍ ସେ ଦି ମୈତ୍ର ସଂସ୍କୃତ ଶାସ୍ତ୍ରରେ ବାହାରି ଗଲେ ବାହାରିବେ ଦି ମୈତ୍ର ନା ଦ୍ରୋଣାଚାର୍ଯ୍ୟର ବାପା ଦ୍ରୁପଦର ବାପା ଏ ଦି ଜଣ ଯାକ ଦି ମୈତ୍ର ଦ୍ରୁପଦ ବାପା ଦ୍ରୋଣାଚାର୍ଯ୍ୟ ଦିନେ ବଞ୍ଚେଇଥିଲେ ଇଏ ଗୁରୁ ପୁତ୍ର ବୋଲେ ମୈତ୍ର ପୁଅ ଦି ଭାଇ କହିଲେ ଭଲ ଲାଗିଲା ଏ ମାଡ଼ ଖାଇକି କାହିଁକି ନା ସାରିଆ ଶବରଣୀ କି ଅତ୍ୟାଚାର କରିବାକୁ ଯାଇଥିଲା ଇଏ ଦ୍ରୋଣାଚାର୍ଯ୍ୟ ବଞ୍ଚେଇଥିଲେ ସେଇଥିପାଇଁ ଦ୍ରୋଣାଚାର୍ଯ୍ୟଙ୍କ ପୁଅ ଦ୍ରୁପଦ ପୁଅ ଇଏ ହେଲେ ଦି ଭାଇ ହେବେ ଦ୍ରୁପଦ ପୁଅ ହେଇନି ସେତେବେଳକୁ ଦ୍ରୁପଦ ବନ୍ଧା ଯାଇଛି ମାଡ ଖାଇଲା ମୋ ସ୍ତ୍ରୀ ଗର୍ଭବତୀ ଥିଲା ପିଲା ବେଳେ ଆମେ ଦି ଗୁରୁ ପୁଅ ହିସାବରେ ମୈତ୍ର ପୁଅ ଭାଇ ଭାଇ ହେଇକି ଚଳୁଥିଲେ ଗାଈଟିଏ ମାତ୍ର ମାଗିଥିଲି ଆଉ କିଛି ମାଗିନଥିଲି କାହିଁକି ନା ମୋ ସ୍ତ୍ରୀ ସ୍ୱର୍ଣ୍ଣ ଗର୍ଭା ପିଲା ଜନ୍ମ କରିବ ପିଲାଟେ ଜନ୍ମ କଲା ଅଶ୍ୱତ୍ଥ ହେଲେ ସ୍ତନରୁ କ୍ଷୀର ବାହାରିଲାନି ମା ସ୍ତନରୁ କ୍ଷୀର ନାହିଁ ଆଜି ସିନା ଲାକ୍ଟୋଜେନ ଆଉ କଣ ପ୍ରୋକ୍ଟୋଜେନ ସେକ୍ଟୋଜେନ ଏମିତି ଗୁଡେ ବାହାରିଛି ସେତେବେଳେ କଣ ସେଗୁଡାକ ଥିଲା ତେଣୁ ମୋ ପୁଅ ଖାଇବ କ୍ଷୀର ଗୋଟିଏ ଗାଈ ଦିଅ କହିଲା ଅଧମ କ୍ଷମ ବ୍ରାହ୍ମଣ ତୋର ନିଚ ସ୍ୱଭାବ ତୋର ନିଚ ଜୀବନ ଆହି କିମ୍ପା ଏଠାରୁ ଧୋଡା ପାହାର ହବ କହିଲା ଯିବୁ ନା ନାଇଁ ଧୋଡାରେ ବାଡେଇବି ସେଇ ପ୍ରତିଶୋଧ ନବା ପାଇଁ ଦ୍ରୋଣାଚାର୍ଯ୍ୟ 105 ପିଲାଙ୍କୁ ପାଠ ପଢିଲା କୌରବ 5 ପାଣ୍ଡବ 5
कौरव द्रौपदी द्रुपदी मिसिकी 105 भाई की पाठ पढ़ेला कुंती माद्री रो 5टा पिला आउ गांधार रो 100टा पिला एमाने पाठ पढ़ी चलिले बयस बड़ हे चलिला ठीक यही समय रे गोटे बाहाघर प्रस्ताव आइला को बाहाघर पंचाल राज्यर राजा द्रुपद प्रतिशोधन बापाई यज्ञ कला वेद व्यास को नहीं प्रतिशोधन नब गोटे पुआ गो बाहरला से कहला मु झील चाहिए कौन पुओ बाहरला से पुओटा को धोइला निया भितर बाहरला पुओ कहला पाद को बुलाई बुलाई अग्नि मध्य फिंगिला अग्नि हृष्टरु जन्म हेबारु हृष्ट जन्म होइला रह हृष्ट द्युम्न हैला ता ना निया भितर को फोपाड़ी देला तापरे आउ गोटे पुओ जन्म हैला माइजिया छक्का भितरे गहना हैला नाम श्रीखंडी तार नाम श्रीखंडी तार तृतीय बाहर होइला जोड़े पुओ जन्म हला परे गोटे झियो जन्म हला ता ना कौन देले व्यासदेव कहले बोले पंचाल कटक जणु होइछि जनम आजि ठारू ए कन्यार पांचाली दे नाम द्वितीय बामदेव रखिले उत्तर द्रुपद राजार झियो द्रौपदी निकर जन जन करी 5टी ना देले झीटा बड़ हला सखी मान सांगे बुलुची अरण्य भितर देवर्षि नारद ताकू देखिले बोले वाह ये कौन नहे मने मने भाविकी कहले गोटे पद चंपू गाउची जो क्ष चंपू गाइल पूरा मंडी देकी गल तुम द्वारा तो गाइबा हबनी तुम गाउच कहीं गोटे पद क चंपू गाउची विश्वनाथ भाई टिके कान देकी शुण देह तो शरीर असुस्थ पाद मोर थरिलाणी पुणी काली आग थाको 4 घंटा गाइबा को पड़िबो पिला माने कहछन सर्विस समय खटिबे नियाथि जाऊ मु एथि पाई तुम मानकु भलो पाइली सार पाला गाइबे नि गोटे चौकी थोई दउ गोटिए घंटा आपण मुह देखे कि प्रवचन देबे आपण को पैसा कटिबनी किंतु आमर होता दरकार जेहेतु कहिच डाकिच गोटे पद देकी जाउची द्रौपदी सखी संगरे कला की हेला रे की हेला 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 की हेला हेला की हेला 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 रे ये कही तनु होई भारती रे की हेला रे की कही तनु काली जादूरु सखी कोना हेला मो आखी
ବାହାଘର ସ୍ଥିର ହେଲା। ବହିନା କଣ କରୁଥିଲେ ମୋ ଭାଇ? ଦ୍ରୌପଦୀ ସ୍ୱୟଂବର। ଇଏ ନା ନାଇଁ ଆଜ୍ଞା? ଆଚ୍ଛା, ଦ୍ରୌପଦୀ ସ୍ୱୟଂବର ହେଇଛି। ଆମେ କହେ ସୀତା ସ୍ୱୟଂବର। ସୀତାର ସ୍ୱୟଂବର ହେଇଛି। ସ୍ୱୟଂବର କାହାକୁ କହିବା? କନ୍ୟା ଯଦି ନିଜେ ବର ନିର୍ବାଚନ କରିବ ସିଏ ହେଲା ସ୍ୱୟଂବର। ଆଉ ତ ସୀତା ବୋପା ସର୍ତ୍ତ ରଖିଲା ଯେ ଧନୁରେ ଗୁଣ ଦବ ସିଏ ଯାଇକି ମୋ ଝିଅକୁ ବାହା ହବ। ଆଚ୍ଛା, ଦ୍ରୌପଦୀ ତା ପାଇଁ ସର୍ତ୍ତ ରଖିଲା। କଣ ରଖିଲା? ବୋଲା 7 ତାଳ ଉଚ୍ଚେ ଅଛି ଓଇ ମାଚ ରାଧା ଚକ୍ର ଭ୍ରମେ ତଳେ। ତଳେ ଦେଇ ଦୃଷ୍ଟି ଉପରକୁ ମୁଷ୍ଟି ଜାଣୁ ଯେ ବିନ୍ଧିବ ହେଲେ ଯେ ଦେଉ ପିନ୍ଧିବ ସ୍ତର। ରାଜ କନ୍ୟା ହୋଇବ ତାହାରରେ। ତୃତୀୟ ପାଣ୍ଡବ ଅର୍ଜୁନ ନିଜେ ଆସିଲେ। ଜନକ ଚେଦି ପିରୋସୁ ସର୍ବେସୁ ଶେଷ। ଯେତେ ଆଇଲେ କେହି ଆଉ ତଳକୁ ଦୃଷ୍ଟି ଦେଇକି ବାଣ ମାରି ପାରିଲେନି। ତୃତୀୟ ପାଣ୍ଡବ ଅର୍ଜୁନ ବସିଲା। ଗୁରୁ ଆଦେଶରେ ବଜେଇଲା ସ୍ୱର। ରୋହି ମାଛର ବାଁ ଆଖିକି ଭେଦ କରିକି ଚାଲିଗଲା। ହେଲେ ଅର୍ଜୁନ କଣ ହେଲା ବାବା? ହଉ, ଯୋଗେନ୍ଦ୍ର ଦଳାଇ କ୍ଷୀରୋଦ ଗ୍ରାମରୁ 50 ଟଙ୍କା ଦେଇଛନ୍ତି। ହଉ ବାପା, ମୁଁ ବ୍ରାହ୍ମଣ ଛୁଆ ବୋଲି ଆଶୀର୍ବାଦ କରୁଛି ଚାମର ଧରି। ନହେଲେ ତମେ ଆପଣ ଆମର ପିତୃକଳ୍ପ, ଆପଣ ଆମର ଗୁରୁ, ଆପଣ ଆମର ବାପ ବୟସର ଲୋକ, ଆଶୀର୍ବାଦ କରିବାର ଅଧିକାର ନାହିଁ। ଜଗନ୍ନାଥଙ୍କୁ ଡାକୁଛି ମଙ୍ଗଳ ହଉ ଆପଣଙ୍କର। ମାରିଛନ୍ତି ସର, ଛିଣ୍ଡିଗଲା ଅର୍ଜୁନ ଧନୁ ଗୁଣ। କହିଲେ ନାଇଁ ନାଇଁ, ହେଲାନି। ଜଣୁଟିଏ ଥିଲା, କହିଲା ଏଇଠି କିଳାଟାକୁ ଲଗେଇବି। ସେ କିଏ ନା ତା ନାଁ ହଉଛି ଶକୁନି। ଆମ ଗାଁରେ ଗୋଟେ ମକରା ତେଲି ଥିଲା। ଆମ ଗାଁରେ ସେ ମକରା ତେଲି କାହାକୁ ଛାଡେନି। ତାର ପିଲା ଛୁଆ କିଛି ନାହିଁ, କିନ୍ତୁ ସମସ୍ତଙ୍କ ବାଡି କାର ରଖେନି। ଧନ ସମ୍ପତ୍ତି ପ୍ରବଳ। କହିଲା ଏ ଗାଁ ଲୋକକୁ ପାନୁଟିଏ ଦେବି। ମରିବା ପୂର୍ବରୁ ଗୋଟେ କାଗଜରେ ଲେଖିଲା, ମୋ ଜୀବନରେ ଯେତିକି ଧନ ସମ୍ପତ୍ତି ଅର୍ଜନ କରିଛି ଏ ସବୁ ଗାଁ ବାଲା ଖାଇବେ, କିନ୍ତୁ ଗୋଟିଏ କାମ କରିବେ, ମୁଁ ମଲା ବେଳକୁ ମୋ ପିଚାରେ ଗୋଟେ ବାଉଁଶ କିଳା ପୁରେଇକି ଡାଣି ଡିଞ୍ଜେଇ କରିକି ମତେ ନେବେ। ଆଉ ଗୋଟେ ଚିଠିରେ ଲେଖିଛି, ମାନନୀୟ ପୋଲିସ ଅଫିସର, ମୋ ସମ୍ପତ୍ତି କି ଖାଇବା ପାଇଁ ଏ ଗାଁ ଲୋକ ମୋ ପିଚାରେ କିଳା ପୁରେଇକି ମାରି ଦେଇଛନ୍ତି। ଆଚ୍ଛା, ଗାଁ ଲୋକ ଡାଇଁ ଡିଞ୍ଜେଇ କରି ଚାଲିଛନ୍ତି। ପୋଲିସ ଗାଡି ଆସିକି ଠିଆ ହେଲା, କହିଲା ରହ ନା କଣ? ନାଇଁ, ଲୋକଟାକୁ ତମେ କାହିଁକି ମାରିଛ? ତାକୁ ଓହ୍ଲା। ତା ପକେଟରୁ ବାହାରିଲା, ଗାଁ ଯାକ ମୋ ପିଚାରେ କିଳା ବାଡେଇକି ମାରି ଦେଇଛନ୍ତି। ଗାଁ ଯାକ ବନ୍ଧା ହେଲେ। ସେଇ ନ୍ୟାୟରେ ଯେତେ ରାଜା ଥିଲେ ସବୁ ଯାକ ବନ୍ଦୀ ଅବସ୍ଥା ହେଇଗଲେ, କେହି ପାରିଲେନି। ଦ୍ରୌପଦୀ ସ୍ୱୟଂବର ଦିନ 18 ଦିନ ପ୍ରମାଣ। କାନ୍ଧେ ବାହି ନେଇ ଚତୁରୁ ଭାଇ ସଙ୍ଗେରେ ନେଇଗଲା ଭୀମସେନ। ଭୀମସେନ ନେଇକି ପଳେଇଲା।
কুম্ভার চক্র কুম্ভার ঘরে রহিলে সবু রাজা ফেল একটা অর্জুন হলা পাস ପାଞ୍ଚ ଭାଇ ନେଇକି ଗଲେ ଦ୍ରୌପଦୀ ମା କୁ କହିଲେ ମା ଲୋ ଗୋଟେ ଭଲ ଜିନିଷ ଆଣିଛୁ ନା 5 ଜଣ ମିଶିକରି ବାଣ୍ଟି କରି ଉପଭୋଗ କର ବୁଝି ପାଇଲାନି ମା ଦ୍ରୌପଦୀ କି ଆଣିଛନ୍ତି ଏଣୁ 5 ଭାଇ ଏକାକାର ଦ୍ରୌପଦୀ କୁ ଭାର୍ଜି ଆସ୍ଥାର 5 ଭାଇ ଏକ ହେଲେ ଦ୍ରୌପଦୀର ବିବାହ ହେଲା 5ଟି ନାମରେ ଏଇ ଥିଲା ଆପଣଙ୍କର ପୂର୍ବ ଗାୟକଙ୍କର ପ୍ରଚଣ୍ଡ ପାଣ୍ଡବ ବିଷୟ ଏଇଠି ସାରିଲି।